ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। କୋଲକାତାର ବେଲୁର ମଠରେ ରାତ୍ରିଯାପନ ପରେ ବିଶାଳ ଯୁବ ସମାବେଶରେ ଉଦ୍ବୋଧନ। ସିଏଏ ନେଇ ବିରୋଧୀ ଚଳାଇଛନ୍ତି ଅପପ୍ରଚାର, ଯୁବ ସମାଜକୁ କରୁଛନ୍ତି ଭ୍ରାନ୍ତିର ଶିକାର। ରାତାରାତି ନୁହେଁ, ବହୁ ବିଚାର ପରେ ପ୍ରଣୟନ କରାଯାଇଛି ନାଗରିକତା ସଂଶୋଧନ ଆଇନ। କୋଲକାତା ଗସ୍ତ ଅବସରରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ମୋଦିଙ୍କ ସାକ୍ଷାତ ଆଲୋଚନା। ବେଲୁର ମଠରେ ସାଧୁସନ୍ଥଙ୍କ ସହ ବାର୍ତ୍ତାଳାପ। ସ୍ୱାମୀ ବିବେକାନନ୍ଦ ଓ ରାମକୃଷ୍ଣ ପରମହଂସଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ। କୋଲକାତା ବନ୍ଦର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ନାମରେ ନାମିତ। ଜମ୍ମୁ ଓ କାଶ୍ମୀରର ଟ୍ରାଲ୍ରେ ଏନ୍କାଉଣ୍ଟର, ଗୁଳି ବିନିମୟରେ 3 ଆତଙ୍କବାଦୀ ନିହତ। କୁଲଗାମ୍ ଓ ୱାଜିକୁନ୍ଦ ଅଞ୍ଚଳରୁ 2 ହିଜବୁଲ ଆତଙ୍କବାଦୀଙ୍କ ସହ କାର୍ରେ ଯାଉଥିବା ବେଳେ DSP ଦବିନ୍ଦର ସିଂ ଗିରଫ। 3-1-47, 2 ପିସ୍ତଲ ଓ 5 ହ୍ୟାଣ୍ଡ ଗ୍ରେନେଡ୍ ଜବତ। ଗତ ଅଗଷ୍ଟ 15 ଦବିନ୍ଦରଙ୍କୁ ମିଳିଥିଲା ପୋଲିସ ପଦକ। ମାଟିରେ ମିଶିଲା ସ୍ୱପ୍ନର ଫ୍ଲାଟ, କେରଳର ମାରାଡୁରେ ପୁଣି ଭଙ୍ଗାଗଲା ଆଉ 122 ବିଳାସପୂର୍ଣ୍ଣ ଫ୍ଲାଟ। CRZ ନିୟମ ଉଲ୍ଲଂଘନ କରି କରାଯାଇଥିଲା 19 କୋଠାର ନିର୍ମାଣ। ଫ୍ଲାଟ ମାଲିକଙ୍କୁ ମିଳିବ 25 ଟଙ୍କା। ଦିଲ୍ଲୀରେ BJP କୋର୍ କମିଟିର ବୈଠକ, CAA ସପକ୍ଷରେ ଜନମତ ସୃଷ୍ଟି ଓ ବିରୋଧୀଙ୍କ ମୁକାବିଲା କୌଶଳ ନେଇ ଆଲୋଚନା। JNU ହିଂସାକାଣ୍ଡ, ହ୍ୱାଟ୍ସଆପ୍ ଗ୍ରୁପ୍ର ଆଉ 37 ଜଣଙ୍କୁ ଚିହ୍ନଟ କଲା ପୋଲିସ। ହିଂସାକାଣ୍ଡକୁ ନିନ୍ଦା କଲା ABVP। ସଂକ୍ଷେପରେ ରାଜ୍ୟ ଖବର। ଜାତିଗତ ଜନଗଣନା ପାଇଁ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତିକୁ ନେଇ ବିବାଦ। ସମାଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ଅଭିଯୋଗ କଲେ ସୁର ରାଉତରାୟ ଓ ରଞ୍ଜିତ ବିଶ୍ୱାଳ। ସମଗ୍ର ରାଜ୍ୟ ଥରୁଛି ଶୀତରେ, ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ। 13 ସହରର ତାପମାତ୍ରା 10°C ତଳେ। ସୋନପୁରର ସର୍ବନିମ୍ନ ତାପମାତ୍ରା 6.8°C। କନ୍ଧମାଳର ବିଭିନ୍ନ ଅଞ୍ଚଳରେ ତୁଷାରପାତ। ସୁନ୍ଦରଗଡ଼ ସିନ୍ଧିକେଲା ଥାନା ସାଲେଭରଟ ଗ୍ରାମରେ ଭଣଜା ପରେ ଭଉଣୀକୁ ବଳି ଦେବା ଘଟଣା। ପୁଅକୁ ଫାଶୀ ଦେବା ପାଇଁ ଦାବି କଲେ ଅଭିଯୁକ୍ତ ଶୋଭାବନର ମା। ଟାହିଟା ପୁରା ସହି ନପାରି ଗାଁ ଛାଡ଼ିଲେ ପରିବାର। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଖଳନାୟକ ପୁଞ୍ଜିଲାଲ ଦିନକ ପାଇଁ ବାହାରିଲେ ଜେଲରୁ। ମାଙ୍କୁ ମୁଖାଗ୍ନି ଦେବା ପାଇଁ ମିଳିଲା ଦିନକ ପାଇଁ ଜାମିନ। ପରିବାର ସହ କଟାଇବେ 24 ଘଣ୍ଟା। ଘନ କୁହୁଡ଼ି ନେଲା ଯୁବକଙ୍କ ଜୀବନ, ବିନିକାରେ କୁହୁଡ଼ି ଯୋଗୁଁ ସଡ଼କ ଦୁର୍ଘଟଣା। ଜୀବନ ହରାଇଲେ ବାଇକାରୋହୀ, ରାସ୍ତାରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଲା ମୃତଦେହ। ଭୁବନେଶ୍ୱର ଟିଣ୍ଡର ଆପ୍ରେ ଡେଟିଂ, ଚାଟିଂ ଓ ବ୍ଲାକମେଲିଂ ଘଟଣା, ଯୁବତୀ ସମେତ 4 ଗିରଫ। ଯୁବତୀଙ୍କ ଅଭିଯୋଗ କ୍ରମେ ଗିରଫ ହେଲେ ଯୁବକ। ଆଧୁନିକ ଭାରତ ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ସୃଷ୍ଟି। ସ୍ୱାମୀଜୀ ବେଦାନ୍ତର ବାର୍ତ୍ତା ପ୍ରଚାର କରି ବିଶ୍ୱବାସୀଙ୍କୁ ପ୍ରଭାବିତ କରିଥିଲେ। ପ୍ରଥମ ଥର ପାଇଁ ଆମେରିକା ମାଟିରେ ତାଙ୍କ ଦ୍ୱାରା ଉଚ୍ଚାରିତ ହୋଇଥିଲା ବେଦ ବେଦାନ୍ତର ଶ୍ଳୋକ। ଶତାବ୍ଦୀ ଶତାବ୍ଦୀ ଧରି ଦେଶକୁ ଗ୍ରାସ କରିଥିବା ଜଡ଼ତା ଓ ହୀନମନ୍ୟତା ବିରୋଧରେ ସଂଗ୍ରାମ ପାଇଁ ସ୍ୱାମୀଜୀ ଉଦାତ୍ତ ଆହ୍ୱାନ ଜଣାଇଥିଲେ ବୋଲି ବିଶିଷ୍ଟ ସାରସ୍ୱତ ସାଧକ ଶିକ୍ଷାବିତ୍ ଓ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଅଧ୍ୟାପକ ବିଶ୍ୱରଞ୍ଜନ ମତ ପ୍ରକାଶ କରିଛନ୍ତି। ପୁରୀ ରାମକୃଷ୍ଣ ମିଶନ ଆଶ୍ରମ ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କର 158ତମ ଜନ୍ମବାର୍ଷିକୀ ଓ 36ତମ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆଶ୍ରମ ପରିସରରେ ଆୟୋଜିତ ସଭାରେ ଉଦ୍ବୋଧନ ଦେଇ ଅଧ୍ୟାପକ ବିଶ୍ୱରଞ୍ଜନ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଓ ବାର୍ତ୍ତା ସମ୍ପର୍କରେ ଆଲୋଚନା କରିଥିଲେ। ସେ କହିଥିଲେ ଯେ ଚିକାଗୋ ଧର୍ମ ସଭାରେ ସ୍ୱାମୀଜୀଙ୍କ ଆମେରିକାବାସୀଙ୍କୁ ସମ୍ବୋଧନ ସଭାରେ ଉପସ୍ଥିତ ସାଧୁ ସନ୍ଥମାନଙ୍କୁ ଅଭିଭୂତ କରିଥିଲା। ସମଗ୍ର ପାଶ୍ଚାତ୍ୟ ଜଗତ ପାଇଁ ସ୍ୱାମୀଜୀ ହୋଇଯାଇଥିଲେ ଭାରତର ପ୍ରଥମ ରାଷ୍ଟ୍ରଦୂତ। ଚିକାଗୋ ଧର୍ମସଭା କମିଟିର ଅଧ୍ୟକ୍ଷ ବିବେକାନନ୍ଦଙ୍କୁ ଲକ୍ଷ୍ୟ କରି କହିଥିଲେ, ଆମ ସମସ୍ତଙ୍କର ପାଣ୍ଡିତ୍ୟ ମିଶିଲେ ମଧ୍ୟ ଏହି ଅନାମଧେୟ ହିନ୍ଦୁ ସନ୍ନ୍ୟାସୀଙ୍କ ପାଣ୍ଡିତ୍ୟ ସହ ସମାନ ହେବ ନାହିଁ। ଅଧ୍ୟାପକ ବିଶ୍ୱରଞ୍ଜନ କହିଥିଲେ, ସେ ସମୟରେ ସନାତନ ହିନ୍ଦୁ ଧର୍ମ ନାନା ଅନ୍ଧବିଶ୍ୱାସ ଓ କୁସଂସ୍କାରରେ ଆଚ୍ଛନ୍ନ ଥିଲା। ଭାରତୀୟମାନେ ପରାଧୀନତାର କଳଙ୍କରେ କାଳିମା ଲିପ୍ତ ଥିଲେ। ଦେଶବାସୀଙ୍କ ଭବିଷ୍ୟତ ଥିଲା ଅନ୍ଧକାରାଚ୍ଛନ୍ନ। ଧର୍ମ କହିଲେ କେତେକ ପ୍ରାଣହୀନ ଅନୁଷ୍ଠାନକୁ ବୁଝାଉଥିଲା। ସେ ସମୟରେ ୟୁରୋପ ଓ ଆମେରିକାରେ ଭାରତ ଏକ ଅନ୍ଧାରୀମୂଳକ ରୂପେ ପରିଚିତ ଥିଲା, କିନ୍ତୁ ଏହି ଅନ୍ଧାରୀମୂଳକର ଯୁବ ସନ୍ନ୍ୟାସୀ ବିବେକାନନ୍ଦଙ୍କ ବକ୍ତବ୍ୟ ଶୁଣିବା ପାଇଁ ଶ୍ରୋତାଙ୍କୁ ଆସନ ମିଳୁନଥିଲା।
ଚିକାଗୋ ରାସ୍ତାରେ ତାଙ୍କ ପାଇଁ ଜମି ଯାଉଥିଲା ଭିଡ଼। ରାମକୃଷ୍ଣ ପରମହଂସଙ୍କ ଦେହତ୍ୟାଗ ପରେ ସେ ସନ୍ନ୍ୟାସୀ ହୋଇଥିଲେ। ଦକ୍ଷିଣେଶ୍ୱର ହେଉଛି ବିବେକାନନ୍ଦଙ୍କ ଜନ୍ମର ଏନ୍ତୁଡ଼ିଶାଳ। ଲୋକମାନଙ୍କ ଦୁଃଖ ଦାରିଦ୍ର୍ୟ ମୋଚନ ନ କରି ଧର୍ମ ପ୍ରଚାର କରିବା ଉଚିତ ହେବ ନାହିଁ ବୋଲି ସେ ଅନୁଭବ କରିଥିଲେ। ପାଶ୍ଚାତ୍ୟ ଜଗତର ଭୌତିକ ଉନ୍ନତି ବିଶ୍ୱ ସମ୍ମୁଖରେ ଦେଖାଇବା ଥିଲା ଚିକାଗୋ ଧର୍ମ ମହାସଭାର ଉଦ୍ଦେଶ୍ୟ। ଏହି ମହାସଭାରେ ସମସ୍ତେ ନିଜ ନିଜ ଧର୍ମର ମହାନତା ପ୍ରତିପାଦନ କରୁଥିବା ବେଳେ ସ୍ୱାମୀଜୀ କହିଥିଲେ, ଜଗତର ସମସ୍ତ ଧର୍ମ ସମାନ ଏବଂ ସନାତନ ଧର୍ମ ହେଉଛି ସବୁ ଧର୍ମର ଭିତ୍ତିଭୂମି। ମଣିଷ ପାପୀ ନୁହେଁ, ଅମୃତର ସନ୍ତାନ। ସେ ସମୟରେ ଆମେରିକାରେ ପ୍ରକାଶିତ ଏକ ପତ୍ରିକାରେ ବିବେକାନନ୍ଦଙ୍କ ପ୍ରତିଭାକୁ ପ୍ରଶଂସା କରି ତାଙ୍କୁ ଜଣେ ସାଇକ୍ଲୋନିକ ହିନ୍ଦୁ ବୋଲି ଅଭିହିତ କରାଯାଇଥିଲା। ସନ୍ନ୍ୟାସୀମାନଙ୍କ ମଧ୍ୟରେ ସେ ଏକ ବିପ୍ଳବ ଆଣିଥିଲେ। ଆଜି ପାଠପଢ଼ା ଓ ଚାକିରି ପ୍ରତି ସମସ୍ତେ ଗୁରୁତ୍ୱ ଦେଉଥିବା ବେଳେ ବିବେକାନନ୍ଦ କହୁଥିଲେ, ଯିଏ ଖେଳିବ ସେ ପ୍ରସ୍ଫୁଟିତ ହେବ। ଗୀତା ପାଠ ଅପେକ୍ଷା ଫୁଟବଲ ଖେଳ ଓ ନିର୍ଭୀକତା ସୃଷ୍ଟିକର ବୋଲି ସ୍ୱାମୀଜୀ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ଇଣ୍ଡିଆ ଓ ଭାରତ ମଧ୍ୟରେ ଦୂରତା ବଢ଼ିଯାଉଛି। ଇଣ୍ଡିଆ ଚକମକ କରୁଥିବା ବେଳେ ଭାରତ ଦବି ଯାଉଛି ବୋଲି ଅଧ୍ୟାପକ ବିଶ୍ୱରଞ୍ଜନ ମନ୍ତବ୍ୟ ପ୍ରକାଶ କରିଥିଲେ। ଅନ୍ୟତମ ବକ୍ତା ନିଆଳି ବାସୁଦେବ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି କାନୁନଗ ମା ଶ୍ରୀ ଶାରଦା ଦେବୀଙ୍କ ଜୀବନୀ ଓ ବାର୍ତ୍ତା ସମ୍ପର୍କରେ ଆଲୋଚନା କରି କହିଥିଲେ ଯେ, ପୁରୁଷ ଉପରେ ପରିବାର ନିର୍ଭରଶୀଳ ଥିଲେ ମଧ୍ୟ ନାରୀ ହିଁ ପରିବାରର ସମସ୍ତ ଚରିତ୍ର ଗଠନ କରିଥାଏ। ପରିବାର ପରେ ପରିବାର ସଂସ୍କାରିତ ହେଲେ ରାଷ୍ଟ୍ରର ପରିବର୍ତ୍ତନ ଘଟେ। ଦକ୍ଷିଣେଶ୍ୱର ମନ୍ଦିରରେ ମା ଶାରଦା ଦେବୀ ଜନ୍ମଗ୍ରହଣ କରିଥିଲେ ଓ ରାମକୃଷ୍ଣ ପରମହଂସଙ୍କ ପତ୍ନୀ ଅପେକ୍ଷା ଅଧିକତର ଭାବେ ଶିଷ୍ୟା ଥିଲେ। ଶାରଦା ଦେବୀ କହିଥିଲେ, ଆମେ ଯେଉଁ ମାର୍ଗ ଦେଇ ଯାଉଛୁ ତାହା ସଠିକ୍ କି ନୁହେଁ ସେ ବିଷୟରେ ଅନୁଶୀଳନ କରିବାକୁ ପଡ଼ିବ। ସଂସ୍କାର ଭିତରେ ରହି କିଭଳି ଆଧ୍ୟାତ୍ମିକ ସାଧନା କରାଯାଇପାରିବ ତାହା ସେ ବୁଝାଇଥିଲେ। ତାଙ୍କର ବାର୍ତ୍ତା ଥିଲା, କେହି ପର ନୁହନ୍ତି, ଏହା ହିଁ ସାଧନାର ଅମୃତ ଧାରା। ନିଜ ଜୀବନରେ ଶାରଦା ଦେବୀ ଏହାକୁ ପ୍ରତିପାଦିତ କରିଥିଲେ। ବୁଦ୍ଧ ଦେବାନନ୍ଦଜୀ ସ୍ୱାମୀ ରାମକୃଷ୍ଣ ପରମହଂସଙ୍କ ଜୀବନୀ ଓ ବାଣୀ ସମ୍ପର୍କରେ ଆଲୋଚନା କରି କହିଥିଲେ ଯେ, ସ୍ୱାମୀ ରାମକୃଷ୍ଣ ସ୍ୱାମୀ ବିବେକାନନ୍ଦଙ୍କୁ ଗଢ଼ିଥିଲେ। ମଣିଷ କିପରି ଭଗବାନ ହୋଇପାରିବ ସେ ବିଷୟରେ ରାମକୃଷ୍ଣ ସ୍ୱାମୀ ବିବେକାନନ୍ଦଙ୍କୁ ଶିକ୍ଷା ଦେଇଥିଲେ। ରାମକୃଷ୍ଣ ହେଉଛନ୍ତି ବିଶ୍ୱାତ୍ମା। ସମ୍ପୂର୍ଣ୍ଣ ଦୁନିଆକୁ ସେ ନିଜ ଭିତରେ ରଖିଥିଲେ ଓ ଆଧ୍ୟାତ୍ମିକତା ଦ୍ୱାରା ଆତ୍ମାକୁ ଅକ୍ତିଆର କରିଥିଲେ। ଦୀକ୍ଷା ନ ନେଇ ମଧ୍ୟ ସେ ସବୁ ଜାଣିପାରୁଥିଲେ ଓ ପ୍ରତ୍ୟେକ ଧର୍ମଗ୍ରନ୍ଥ ତଥା ବେଦ ବେଦାନ୍ତର ମର୍ମ ବୁଝିପାରୁଥିଲେ ବୋଲି ବୁଦ୍ଧ ଦେବାନନ୍ଦଜୀ କହିଥିଲେ। ରାମକୃଷ୍ଣ ମିଶନ ଆଶ୍ରମର ଅଧ୍ୟକ୍ଷ ଆପ୍ତେଶ୍ୱରାନନ୍ଦଜୀ ମହାରାଜ ଏହି ସଭାକୁ ଉଦ୍ଘାଟନ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସଭାରେ ଅଧ୍ୟକ୍ଷତା କରିଥିଲେ ଶିକ୍ଷାବିତ୍ ଦିବାକର ତ୍ରିପାଠୀ। ଜାତୀୟ ଯୁବ ଦିବସ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ ପ୍ରତ୍ୟୁଷରେ ରାମକୃଷ୍ଣ ମିଶନ ଆଶ୍ରମଠାରୁ ଏକ ଶୋଭାଯାତ୍ରା ବାହାରି ଦିଗବାରିଣୀ ଛକ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯାଇଥିଲା। ପ୍ରାୟ 500 ବିଦ୍ୟାର୍ଥୀ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କି ମହାନବ ପୁରୀ। ଫୋନ ନମ୍ବର 06752255382 255383 2553384। ଏବେ ମଧ୍ୟ ଭଗବାନ ବୁଦ୍ଧଦେବଙ୍କ ପ୍ରଦର୍ଶିତ ମାର୍ଗ ଓ ବାଣୀର ପ୍ରାସଙ୍ଗିକତା ରହିଛି। ଗୃହୀ ଜୀବନରେ ସଦାଚାର ଦ୍ୱାରା ନିଜର କଲ୍ୟାଣ ହେବା ସହ ସମାଜର କଲ୍ୟାଣ ହେବ ବୋଲି ବୋଧିଚକ୍ର ପକ୍ଷରୁ ଆୟୋଜିତ ମାସିକ ଆଧ୍ୟାତ୍ମିକ ଆଲୋଚନା ଚକ୍ରରେ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ମାଟିମଣ୍ଡପ ସାହି ସ୍ଥିତ ଦ୍ୱାରିକା ନିବାସରେ ପୌଷ ପୂର୍ଣ୍ଣମୀ ଅବସରରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନର ସଭାପତି ଇଞ୍ଜିନିୟର ଗିରିଜା ଶଙ୍କର ପାଢ଼ୀ। ବୌଦ୍ଧ ଧର୍ମରେ ପୌଷ ପୂର୍ଣ୍ଣମୀର ମହତ୍ଵ ସମ୍ପର୍କରେ ଉଲ୍ଲେଖ କରି ଶ୍ରୀ ପାଢ଼ୀ କହିଥିଲେ ଯେ, ଏହି ଦିନ ଭଗବାନ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତିର 9ମ ବର୍ଷରେ ଶ୍ରୀଲଙ୍କା ଯାଇ ଧର୍ମ ପ୍ରଚାର କରିଥିଲେ। ବୌଦ୍ଧ ଉପାସକମାନେ ଏହି ଦିନ ମହା ଉପସ୍ୟ ବ୍ରତ ପାଳନ କରିଥାନ୍ତି।
ବର୍ଷୀୟସୀ ସମାଜସେବୀ ତଥା ସାହିତ୍ୟିକା ରମା ଦେବୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ବୌଦ୍ଧ ଧର୍ମର ପ୍ରାସଙ୍ଗିକତା ବିଷୟରେ ଆଲୋଚନା କରିଥିଲେ। ସେ କହିଥିଲେ ଯେ ଆତିଶର୍ଯ୍ୟତାକୁ ତ୍ୟାଗ କରି ମନୁଷ୍ୟ ମଧ୍ୟମ ମାର୍ଗର ଅନୁଗାମୀ ହେଲେ ଜୀବନରେ ଶାନ୍ତି ଓ ସନ୍ତୋଷ ଲାଭ କରିପାରିବ। କ୍ରୋଧ ଓ ଅହଙ୍କାର ପରିହାର କଲେ ନିଜର କଲ୍ୟାଣ ସହ ବିଶ୍ୱର କଲ୍ୟାଣ ସମ୍ଭବ ହେବ ବୋଲି ପ୍ରବଚକ ରମେଶ ଚନ୍ଦ୍ର ରଥ ପ୍ରକାଶ କରିଥିଲେ। ଅଧ୍ୟାପିକା ବାସନ୍ତୀ ମିଶ୍ର ଗୃହୀ ଜୀବନରେ ସଦାଚାର, ଶୀଳଯୁକ୍ତ ଆଚରଣ ଓ ମୈତ୍ରୀ ଭାବନା ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରାରମ୍ଭରେ ବୁଦ୍ଧଦେବଙ୍କ ପୂଜାର୍ଚ୍ଚନା ସହ ଉପାସକ ଉମେଶ ଚନ୍ଦ୍ର ଦାସ ବୁଦ୍ଧ ବନ୍ଦନା ଗାନ କରିଥିଲେ। ଧର୍ମପଦର କ୍ରୋଧବର୍ଗ ପାଠ କରିଥିଲେ ଅନୁଷ୍ଠାନର ଯୁଗ୍ମ ସମ୍ପାଦିକା ଦୀପ୍ତି ମିଶ୍ର। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱମ୍ଭର ବିଦ୍ୟାପୀଠର ପୂର୍ବତନ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ମିଶ୍ର, ଅଧ୍ୟାପକ ଡକ୍ଟର ବଳରାମ ଦାସ, ଅଧିବକ୍ତା ରଚିତା ରାଉତରାୟ, ସମାଜସେବୀ ପ୍ରଭାକର ମିଶ୍ର, ସାହିତ୍ୟିକ ଅଶୋକ କୁମାର ଆଢ୍ୟ, କବି ଚାରୁଲତା ମିଶ୍ର, ରଞ୍ଜିତା ମହାପାତ୍ର, ଶିଶୁ ସାହିତ୍ୟିକ ସୁକାନ୍ତ ପଣ୍ଡା, ବିଚିତ୍ର ରଞ୍ଜନ ମହାପାତ୍ର, ସୁନୀଲ କୁମାର ମିଶ୍ର, ବାସୁଦେବ ସାହୁ, ଲିଙ୍ଗରାଜ ଦାସ, ପିନାକୀ ପ୍ରହରାଜ, ରୁକ୍ମିଣୀ ମହାନ୍ତି, ମନମୋହନ ଜେନା ଓ ଶକୁନ୍ତଳା ନନ୍ଦ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସମ୍ପାଦକ ରମା ବଲ୍ଲଭ ମହାପାତ୍ର। ଛବିଶତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା 5-14 ଜାନୁଆରୀ 2020। ସ୍ଥାନ ଶରଧାବାଲି ପୁରୀ। ସମୟ ପ୍ରତ୍ୟହ ଦିବା 2 ଘଟିକାରୁ ରାତ୍ର 9 ଘଟିକା। ଆପଣଙ୍କୁ ସ୍ୱାଗତ ଓ ନିମନ୍ତ୍ରଣ। ଯୋଗାଯୋଗ 9437115005। ବିଭିନ୍ନ ଶିକ୍ଷାନୁଷ୍ଠାନରେ ସ୍ୱାମୀ ବିବେକାନନ୍ଦଙ୍କ 158ତମ ଜୟନ୍ତୀ ପାଳିତ ହୋଇଛି। ଘୋଡ଼ାବଜାର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଆୟୋଜିତ ଜୟନ୍ତୀ ସଭାରେ ବିଦ୍ୟାଳୟର ଆଚାର୍ଯ୍ୟ ରବୀନ୍ଦ୍ର କୁମାର ଦାସ ସ୍ୱାମୀଜୀଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିବା ସହ ବିବେକାନନ୍ଦଙ୍କ ବାଣୀ ସମ୍ପର୍କରେ ଉଲ୍ଲେଖ କରି ଶିଶୁମାନଙ୍କୁ ତାଙ୍କ ଭଳି ଦେଶଭକ୍ତ ଓ ମାନବ ଜାତିର ସେବକ ହେବା ପାଇଁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ଆଚାର୍ଯ୍ୟ ଧନେଶ୍ୱର ସୁନ୍ଦରାୟ ଓ ଅନ୍ୟ ଆଚାର୍ଯ୍ୟମାନେ ବିଦ୍ୟାର୍ଥୀମାନଙ୍କ ସହ ବିବେକାନନ୍ଦଙ୍କ ପୂଜନ କରିଥିଲେ। କୁନି କୁନି ଛାତ୍ରଛାତ୍ରୀମାନେ ନିଜକୁ ବିବେକାନନ୍ଦଙ୍କ ବେଶରେ ସଜ୍ଜିତ କରି ବକ୍ତୃତା ପ୍ରଦାନ କରିଥିଲେ। ସହ ପ୍ରଧାନ ଆଚାର୍ଯ୍ୟ ପ୍ରଫୁଲ୍ଲ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ପରିଚାଳିତ ଏହି କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଆଚାର୍ଯ୍ୟ ପ୍ରଶାନ୍ତ ପୃଷ୍ଟି। ନବକଳେବର ରୋଡ ମଧୁବନ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ଅଧ୍ୟାପକ ପ୍ରମୋଦ କୁମାର ଦଳାଇ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଓ ଆଦର୍ଶ ଉପରେ ଆଲୋକପାତ କରିଥିଲେ। ପ୍ରୋଜେକ୍ଟର ମାଧ୍ୟମରେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ପ୍ରଦର୍ଶନ କରାଯାଇଥିଲା। ପ୍ରାରମ୍ଭରେ ଶିଶୁମାନେ ସୂର୍ଯ୍ୟ ନମସ୍କାର, ବନ୍ଦନା ଓ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଆଚାର୍ଯ୍ୟ ବିଷ୍ଣୁପ୍ରସାଦ ପାଣି ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବକ୍ତୃତା, ପ୍ରବନ୍ଧ, ଚିତ୍ରାଙ୍କନ, ସଙ୍ଗୀତ ଓ କ୍ରୀଡ଼ା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପୂର୍ବାହ୍ନରୁ ଅପରାହ୍ନ ପର୍ଯ୍ୟନ୍ତ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ଶିଶୁ ଶିବିର। ବଡ଼ସଂଖ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଦୀପ୍ତିମୟୀ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଓ ସେବକ ସେବିକାଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ହୋଟେଲ ଗଜପତି ଏକ ଆନନ୍ଦମୟ ରହଣୀର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ ରୁମ୍ ସର୍ଭିସ, ସେଫ୍ ଡିପୋଜିଟ୍ ବକ୍ସ, ଲଣ୍ଡ୍ରି ସର୍ଭିସ ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ହୋଟେଲ ଗଜପତି, ନ୍ୟୁ ମେରାଇନ ଡ୍ରାଇଭ୍ ରୋଡ୍, ବଳିଆପଣ୍ଡା। ଶନିବାର ଠାରୁ ଆରମ୍ଭ ହୋଇଛି 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ। ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଉପଲକ୍ଷେ ଟ୍ରାଫିକ୍ ଆଉଟପୋଷ୍ଟଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସଡ଼କ ସୁରକ୍ଷା ସପ୍ତାହ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ଉଲ୍ଲେଖ କରିବା ସହ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ଓ ଦୁର୍ଘଟଣା ହାର ହ୍ରାସ କରିବା ପାଇଁ ପରାମର୍ଶ ଦେଇଥିଲେ।
ଶ୍ରୀ ସାହୁ କହିଥିଲେ ଯେ ଦ୍ରୁତଗତିରେ ବେପରୁଆ ଭାବେ କିମ୍ବା ମଦ୍ୟପାନ କରି ଗାଡ଼ି ଚଳାଇବା ଯୋଗୁଁ ରାସ୍ତା ଦୁର୍ଘଟଣା ଘଟୁଛି ଓ ଅନେକ ଅମୂଲ୍ୟ ଜୀବନ ନଷ୍ଟ ହେଉଛି। ସଡ଼କ ସୁରକ୍ଷା ସମ୍ପର୍କରେ ସମସ୍ତେ ସଚେତନ ହେବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ସମୀର ଦଳାଇ କହିଥିଲେ ଯେ ସମସ୍ତେ ଟ୍ରାଫିକ୍ ନିୟମ ପାଳନ କଲେ ଦୁର୍ଘଟଣା ସଂଖ୍ୟା ହ୍ରାସ କରାଯାଇପାରିବ। ଦ୍ରୁତଗତିରେ ଓ ମଦ୍ୟପାନ କରି ଗାଡ଼ି ଚଳାଇଲେ ଚାଳକମାନଙ୍କଠାରୁ ଜୋରିମାନା ଆଦାୟ କରାଯିବ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ସମ୍ପର୍କରେ ବ୍ୟାପକ ଯାଞ୍ଚ କରାଯିବ ବୋଲି ସେ ପ୍ରକାଶ କରିଥିଲେ। ଏହି ଅବସରରେ ସଡ଼କ ସୁରକ୍ଷା ସଚେତନତା ରଥ ଓ ବାଇକ୍ ରାଲି ସହର ପରିକ୍ରମା କରିଥିଲା। ଏହି ସଚେତନତା ରଥ ସମଗ୍ର ଜିଲ୍ଲା ପରିକ୍ରମା କରି ସଡ଼କ ସୁରକ୍ଷା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବେ। କ୍ରୀଡ଼ା ଓ ସଂସ୍କୃତି କେନ୍ଦ୍ର ପକ୍ଷରୁ ଓଡ଼ିଶା କ୍ରୀଡ଼ା ଭାରତୀ ସହଯୋଗରେ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ମଞ୍ଚରେ ଆୟୋଜିତ ଏକ ସମାରୋହରେ ବିଶିଷ୍ଟ କୃତି ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଛି। ଏହି ସମାରୋହରେ ଅତିଥି ରୂପେ ଯୋଗଦାନ କରିଥିଲେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପ୍ରଫେସର ସଦାଶିବ ପ୍ରଧାନ ଓ ରାଜନୀତି ବିଜ୍ଞାନ ପ୍ରଫେସର ପ୍ରତାପ ମିଶ୍ର। ଅନୁଷ୍ଠାନର ସଭାପତି ଦାମୋଦର ପ୍ରଧାନୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ଅତିଥିମାନେ ଶ୍ରୀକ୍ଷେତ୍ରକୁ କଳା ଓ ସଂସ୍କୃତିର ସହର ବୋଲି ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ପୂଜ୍ୟ ପୂଜା ଭାରତର ପ୍ରାଚୀନ ପରମ୍ପରା ବୋଲି ମତ ପ୍ରକାଶ କରିଥିଲେ। ପୂଜ୍ୟ ପୂଜା ଦ୍ୱାରା ପ୍ରତିଭାର ବିକାଶ ପାଇଁ ଅଧିକ ସୁଯୋଗ ସୃଷ୍ଟି ହେବ ଓ ଯୁବଗୋଷ୍ଠୀ ଅନୁପ୍ରାଣିତ ହେବେ। ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ତଥା ବିକାଶ ପାଇଁ ସଂକଳ୍ପବଦ୍ଧ ଉଦ୍ୟମ ଉପରେ ସେମାନେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଡକ୍ଟର ସୂର୍ଯ୍ୟନାରାୟଣ ମିଶ୍ରଙ୍କୁ ଅନୁଷ୍ଠାନ ପକ୍ଷରୁ କଳିଙ୍ଗ ସୌରଭ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସରକାରୀ ମହିଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ସାହିତ୍ୟିକା ଡକ୍ଟର ତୁଳସୀ ଓଝାଙ୍କୁ ପ୍ରଦାନ କରାଯାଇଥିଲା ଶ୍ରୀକ୍ଷେତ୍ର ସୌରଭ ସମ୍ମାନ। ସଂସ୍କୃତି ପାଇଁ ପ୍ରତୀକ ମହାପାତ୍ର, କ୍ରୀଡ଼ା ପାଇଁ ଆକାଶ ପଟ୍ଟନାୟକ, ସାହିତ୍ୟ ପାଇଁ କବି ଉମାକାନ୍ତ ମହାପାତ୍ରଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଶ୍ରେଷ୍ଠ ଛାତ୍ର ରୂପେ ସମ୍ମାନିତ ହୋଇଥିଲେ ଆଦର୍ଶ ଦାସ। ଏହାଛଡ଼ା ଅନୁଷ୍ଠାନ ପକ୍ଷରୁ ଆୟୋଜିତ ବିଦ୍ୟାଳୟ ସ୍ତରୀୟ ସାଧାରଣ ଜ୍ଞାନ, ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଅଧ୍ୟାପକ ସୁନୀଲ ରଥ, ଶ୍ୟାମଲ କୁଣ୍ଡୁ ଓ ରଘୁନାଥ ସାହୁ। ଲାଇଟ୍ ଭୋକାଲ ମହାବିଦ୍ୟାଳୟ ସେକେଣ୍ଡ ଇତିହାସା ଭଟ୍ଟାଚାର୍ଯ୍ୟ ଲାଇଟ୍ ଭୋକାଲ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ସମଗ୍ର ଭାରତବାସୀ ଐକ୍ୟବଦ୍ଧ ହୋଇ ପ୍ରବଳ ପରାକ୍ରମୀ ବ୍ରିଟିଶ ଶାସନକୁ ଦେଶରୁ ବିତାଡ଼ିତ କରିଥିଲେ। ଏହି ଉଦ୍ୟମରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଦେଶର ଯୁବ ସମାଜ। ବର୍ତ୍ତମାନ ସେହି ଅଦମ୍ୟ ଉଦ୍ଦାମତା ଯୁବ ସମାଜ ମଧ୍ୟରେ ପରିସ୍ଫୁଟ ହେବା ଆବଶ୍ୟକ ବୋଲି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମତ ପ୍ରକାଶ କରିଛନ୍ତି। ଜାତୀୟ ଯୁବ ସମନ୍ୱିତ କେନ୍ଦ୍ର ପକ୍ଷରୁ ଆୟୋଜିତ ଗ୍ଲୋରି ଫେଷ୍ଟର ରଜତ ଜୟନ୍ତୀ ସମାରୋହର ଷଷ୍ଠ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଶ୍ରୀ ହରିଚନ୍ଦନ ଓଡ଼ିଶାର ମହନୀୟ ଐତିହ୍ୟ ଓ ସଂସ୍କୃତି ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀକ୍ଷେତ୍ରକୁ ନେଇ ଉତ୍କଳୀୟ ଐତିହ୍ୟ ଓ ପରମ୍ପରା ସମୃଦ୍ଧ ବୋଲି ସେ ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଏଭଳି ମହୋତ୍ସବ ସାଂସ୍କୃତିକ ବିକାଶରେ ସହାୟକ ହୋଇଥାଏ ବୋଲି କହିଥିଲେ। ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ପରମ୍ପରାର ସୁରକ୍ଷା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟତମ ଅତିଥି ରୂପେ ଯୋଗଦେଇ ଉତ୍ସବର ସାଂଗଠନିକ କମିଟିର ଅଧ୍ୟକ୍ଷ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ କହିଥିଲେ ଯେ ରାଷ୍ଟ୍ର ଗଠନରେ ଯୁବପିଢ଼ିର ଭୂମିକା ମହତ୍ତ୍ୱପୂର୍ଣ୍ଣ। ଯୁବକ ଯୁବତୀମାନେ ହିଁ ଦେଶରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବେ। ଏଭଳି ମହୋତ୍ସବ ଯୁବ ସମାଜକୁ ଅନୁପ୍ରେରିତ କରୁଛି।
ଗ୍ଲୋରିଫେଷ୍ଟର ରୌପ୍ୟ ଜୟନ୍ତୀ ଉତ୍ସବରେ ବିଭିନ୍ନ ରାଜ୍ୟରୁ 650ରୁ ଉର୍ଦ୍ଧ୍ୱ ପ୍ରତିନିଧି ଭାଗ ନେଇଥିବା ପ୍ରକାଶ କରିବା ସଙ୍ଗେ ସଙ୍ଗେ ଏଭଳି ମହୋତ୍ସବ ଶାନ୍ତି ଓ ମୈତ୍ରୀ ପ୍ରତିଷ୍ଠା କରିବା ସାଙ୍ଗକୁ ସମଗ୍ର ବିଶ୍ୱକୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ପ୍ରେରଣା ଯୋଗାଇ ଆସୁଛି ବୋଲି କହିଥିଲେ। ଷଷ୍ଠ ସନ୍ଧ୍ୟାରେ ଅନ୍ୟମାନଙ୍କ ମଧ୍ୟରେ ହୋଟେଲ ହଲିଡେ ରିସର୍ଟର ପରିଚାଳନା ନିର୍ଦ୍ଦେଶକ ରାଜକିଶୋର ପାତ୍ର, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ କବି ଶଙ୍କର୍ଷଣ ପରିଡ଼ା, ସାମ୍ବାଦିକ ପ୍ରଦ୍ୟୁମ୍ନ ସାଥୁଆ ଅତିଥି ରୂପେ ଯୋଗ ଦେଇଥିଲେ। ବିବରଣୀ ପାଠ କରିଥିଲେ ଅନୁଷ୍ଠାନର ସମ୍ପାଦକ ରାଜେଶ ମହାନ୍ତି, ଦାମୋଦର ଶତପଥୀ, ମନୋଜ କୁମାର ମହାପାତ୍ର, ନାରାୟଣ ପାତ୍ର ଓ ଜିତେନ୍ଦ୍ର ନାଥ କର୍ତ୍ତିସ୍ ଉପସ୍ଥିତ ଥିଲେ। ଏହି ଅବସରରେ ରାଜକିଶୋର ପାତ୍ର, ଗୌରହରି ପ୍ରଧାନ ଓ ଦେବାଶିଷ ପଟ୍ଟନାୟକଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ନବକିଶୋର ପ୍ରଧାନ। ଷଷ୍ଠ ସନ୍ଧ୍ୟାରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶାସ୍ତ୍ରୀୟ କଣ୍ଠ ସଙ୍ଗୀତରେ ଧାନବାଦ ବିବିଏମ୍କେ ବିଶ୍ୱବିଦ୍ୟାଳୟର ନନ୍ଦିନୀ ସେନଗୁପ୍ତ, ଭୁବନେଶ୍ୱର କିସ୍ ବିଶ୍ୱବିଦ୍ୟାଳୟର ରଶ୍ମିତା ହିମିରିକା, ରାଞ୍ଚି ବିଶ୍ୱବିଦ୍ୟାଳୟର ଅନୁପମା କୁମାରୀ, ଲୋକନୃତ୍ୟରେ ରାଞ୍ଚି ବିଶ୍ୱବିଦ୍ୟାଳୟ, କିସ୍ ବିଶ୍ୱବିଦ୍ୟାଳୟ ଓ ତାମିଲନାଡୁର ନାଗାପ୍ପା ବିଶ୍ୱବିଦ୍ୟାଳୟ ପୁରସ୍କୃତ ହୋଇଥିଲା। ସଭାପର୍ବ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ, ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଶୀତର ପ୍ରକୋପ ଜାରି ରହିବ, ପରେ 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଅନୁଗୁଳ, ଦେବଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଓ ସୁନ୍ଦରଗଡ଼ ଜିଲ୍ଲାରେ ଶୀତର ପ୍ରକୋପ ବୃଦ୍ଧି ପାଇବ। ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ପୁରୀ ସହରର ସର୍ବୋଚ୍ଚ ତାପମାତ୍ରା 26.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 13.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 65% ଥିବା ବେଳେ ଅପରାହ୍ନରେ 69% ରହିଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।